ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସଞ୍ଜୟ କୁମାର ଶତପଥୀ। ପରିଚର୍ଯ୍ୟାର ବିଷୟ ହେତୁବାଦୀମାନଙ୍କର ସୂର୍ଯ୍ୟ ପରାଗରେ ବିରିୟାନୀ ବାଣ୍ଟିବା, ହିନ୍ଦୁ ଧର୍ମକୁ ପଦାଘାତ, ଏହି ବିଷୟରେ ଆଜି ଆମେ ପହଞ୍ଚିଛୁ ବେଲଗଛି। ଏଠାରେ ଯେଉଁ ଆଶ୍ରମରେ ଚାଲିଛି ସାଧୁ ସନ୍ଥଙ୍କର ସମ୍ମିଳନୀ, ଏହି ହେତୁବାଦୀଙ୍କ ବିରୁଦ୍ଧରେ କ'ଣ ସେମାନଙ୍କର କାର୍ଯ୍ୟକ୍ରମ ରହିଛି ଆସନ୍ତା ପରଗ୍ରହଣ ଲାଗି, ଏବଂ ଏହି ବିଗତ ପରାଗରେ ବିରିୟାନୀର ଯୋଗୁଁ ସେମାନେ ବାଣ୍ଟିଛନ୍ତି ହେତୁବାଦୀମାନେ, ସେହିମାନଙ୍କ ବିରୁଦ୍ଧରେ ଏମାନଙ୍କର କ'ଣ ବିଷୋଦ୍ଗାର ଅଛି, କ'ଣ ମତାମତ ବୁଝି ରଖିବା ଏହି ସାଧୁ ସନ୍ଥ। ମୁଁ ହରିଶଙ୍କର ମିଶ୍ର, ମୁକ୍ତିମଣ୍ଡଳ ପଣ୍ଡ ସଭ୍ୟ ସ୍ତମ୍ଭକାର ପୁରୀ ଶ୍ରୀକ୍ଷେତ୍ର ପୁରୀ। ଆପଣ ସେଇଠୁ ଆସିଛନ୍ତି ଏ ସାଧୁ ସନ୍ଥ ସମ୍ମିଳନୀ। ବର୍ତ୍ତମାନ ସନାତନ ଧର୍ମ ହିନ୍ଦୁ ଧର୍ମର ବର୍ତ୍ତମାନ ଘୋର ସଙ୍କଟ ଚାଲୁଛି, କ'ଣ କହିବେ ସେ ବିଷୟରେ? ଘୋର ସଙ୍କଟରେ ଆଦୌ ଚାଲି ସନାତନ ଧର୍ମ ହିନ୍ଦୁ ଧର୍ମ ଠିକ୍ ଚାଲିଛି। ଆମ ଭିତରୁ କିଛି ଲୋକ କଳା ପାହାଡ଼ ଭୂମିକା ନେଇକରି ଯେଉଁ ଭାବୁଛନ୍ତି ଯେ ଆମ ଧର୍ମ ଭିତରେ ବିଭିନ୍ନତା ବିଭେଦତା ସୃଷ୍ଟି କରିକିରି ସେମାନଙ୍କ ଆଧିପତ୍ୟ ବିସ୍ତାର କରିବେ, ଏବଂ ସେମାନେ ଏଥିପାଇଁ ନିଶ୍ଚିତରେ ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ହେଉଛନ୍ତି। ଖୋର୍ଦ୍ଧାର ଯେ ସେକ୍ରେଟେରୀ ମହମ୍ମଦ ଈଶ୍ୱର ବୋଲି ଜଣେ ଲୋକ ଯେ ନିମନ୍ତ୍ରଣ କାର୍ଡ଼ ଛାପିକି ଲୋକଙ୍କୁ ଉସ୍କାଇଛନ୍ତି, ସେମାନଙ୍କର ଲୋକ ଜାଣିସାରିଲେଣି, ଲୋକମାନେ ଏତେ ବୋକା ନୁହନ୍ତି, ଲୋକମାନେ ଏମାନଙ୍କୁ ଚିହ୍ନି ସାରିଲେଣି। କିନ୍ତୁ ଏଇଟା ମନେ ରଖିଥାନ୍ତୁ, କାଳେ କାଳେ ଯୁଗେ ଯୁଗେ ଦେବତା ଅସୁର କଳ ଲାଗିଥିଲା ଏବଂ ଦେବତାମାନେ ସବୁବେଳେ ଜିଣୁଥିଲେ, କିନ୍ତୁ ଅସୁରଙ୍କ ପ୍ରାଦୁର୍ଭାବ ସାମୟିକ ଭାବରେ ଆଦୃତ ହେଉଥିଲା, କିନ୍ତୁ ଶେଷରେ ଦେବତାମାନେ ଜିଣିବେ, ସନାତନ ଧର୍ମ ଜିଣିବ, ଏମାନେ ନିଶ୍ଚିତ ଭାବରେ ପରାସ୍ତ ହୋଇଛନ୍ତି ଏବଂ ହେବେ। ଜୟ ଜଗନ୍ନାଥ।